ବିଜୁ ଜନତା ଦଳ ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆମର ହେଉଛି ସ୍ପଷ୍ଟ, ସେ ଆଭିମୁଖ୍ୟ ହେଉଛି ଓଡ଼ିଶା ଓଡ଼ିଆଙ୍କର ବିକାଶ କରିବା ଏବଂ ଓଡ଼ିଶାକୁ ଜନସାଧାରଣଙ୍କର ସଦିଚ୍ଛାରେ ଯେଉଁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ବାବୁଙ୍କ ପ୍ରତି ଯେଉଁ ବିଜୁ ଜନତା ଦଳ ପ୍ରତି ତା ପ୍ରତିଫଳିତ ହୋଇଛି, ତେଣୁ ଏକଥା ସୁସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁଖ ଆଗକୁ ବଢ଼ୁଛି, ତେଣୁ ଏହା ସ୍ପଷ୍ଟ। ଶୁଣନ୍ତୁ, ଦ୍ୱନ୍ଦ୍ୱ ଆଉ କ'ଣ ଝଗଡ଼ା ହୁଅନ୍ତାନି, ଦ୍ୱନ୍ଦ୍ୱ କରିବା ଉଚିତ ନୁହେଁ, କାରଣ ସଂଘୀୟ ବ୍ୟବସ୍ଥାରେ ଗୋଟେ ଗଭର୍ଣ୍ଣମେଣ୍ଟ ଇଜ୍ ଏ କଣ୍ଟିନ୍ୟୁଏସନ୍ ପ୍ରୋସେସ୍, ତେଣୁ ସରକାର କେନ୍ଦ୍ର ଆଉ ରାଜ୍ୟ ଆମ ବିକାଶମୂଳକ କାର୍ଯ୍ୟରେ ସେଠି ସହଜତା କିମ୍ବା କଥା ଦୋଷାବହ ନୁହେଁ କିମ୍ବା କୌଣସି ଦରକାର ଓଡ଼ିଶା ପାଇଁ, କିନ୍ତୁ ଆମର ଯେଉଁ ନୀତି ଗୁଡ଼ିକ ଅଛି ଓଡ଼ିଶାର ବିକାଶ ପାଇଁ ଏବଂ ବାରମ୍ବାର ଯେଉଁ ଯେଉଁ ଆହ୍ୱାନ ଯେତେ ଆସିଛି ପ୍ରାକୃତିକ ଦୁର୍ବିପାକଠୁ ନେଇକରି ହଉ, ସେଥିରେ ଆମର ଠୁ ନେଇକରି ଆମ ଯେଉଁ ବିଭିନ୍ନ ସମୟରେ ଯେଉଁ ଆହ୍ୱାନ ଆସୁଛି ମହାମାରୀ କୋଭିଡ଼ଠୁ ନେଇକରି ଓଡ଼ିଶା ତାର ଅଭିବୃଦ୍ଧି ଧାରାରେ ସତ୍ତ୍ୱେ ଉଚ୍ଚ କାର୍ଯ୍ୟକ୍ରମ ଏବଂ ଆମେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରୁଛୁ ଯାହା ଆମେ ନୀତି। ସାର୍, ଯଦି ଜାତୀୟ ଦଳକୁ କାଲି ଯୋଉଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ଟାର୍ଗେଟ କଲେ, କହିଲେ ତାଙ୍କ ଦ୍ୱାରା ଏଠି ବିକାଶ ହେଇପାରିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ନେତା ତାଙ୍କର କହିବା କଥା, ଏଇଟା ବି ସିଦ୍ଧାନ୍ତ ଯୋଉ ଲୋକଙ୍କର ଜନମତ ବି ସେଇଟା ପ୍ରତିଫଳିତ ହେଉଛି ଧାରାବାହିକ ଭାବରେ ଏଇ ନୂଆ ଶତାବ୍ଦୀରୁ, ଯେ ଯେଉଁଟା ବିଜୁ ବାବୁ କହୁଥିଲେ ଯେ ମୋତେ ଉତ୍କଳ କଂଗ୍ରେସ କରିଥିଲେ ସେ ସମୟର ଆଗରୁ ବି ଦୂରଦୃଷ୍ଟା ହେଉଛି ଆଗ କରିଦିଅନ୍ତୁ, ସେଇ ଟାଇମ୍ରେ ସେଇଟା ଫେଲ୍ ହେଇଯାଇଥିଲା, ମାନେ ଯଦିଓ ସକ୍ସେସ୍ ପୁରା ଫେଲ୍ କହିପାରିବେ ନାହିଁ କିନ୍ତୁ କ୍ଷମତା କି ଅନ୍ୟ ଯେଉଁ ସତ୍ତାକୁ ଆଣିବାକୁ ହେଲେ ସେ ଉତ୍କଳ କଂଗ୍ରେସ ପରେ ବିଲୀନ ହୋଇଯାଇଥିଲା, କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକର ନବୀନଜୀଙ୍କର କହିବାର କଥା ଏବଂ ସେୟା ବି ସୁସ୍ପ, ଯେଉଁମାନେ ବୁଦ୍ଧିଜୀବୀ କି ଯେଉଁମାନେ ଦେଶର ଜନସାଧାରଣ, ସାଧାରଣ ଲୋକ, ବିଭିନ୍ନ ପଲିଟିକାଲ ବିଶ୍ଳେଷକ ବର୍ତ୍ତମାନ ଦେଖୁଛନ୍ତି ଯେ ଆଞ୍ଚଳିକ ଦଳମାନଙ୍କର କିଭଳି ପ୍ରଭାବ ରହୁଛି ଏବଂ ଆଞ୍ଚଳିକ ଦଳମାନଙ୍କ ଦ୍ୱାରା ଆମର ଯେଉଁ ଆଞ୍ଚଳିକ ଯେଉଁ ରିଜିଓନାଲ ଡିସ୍ପ୍ୟାରିଟି ରହିଛି ଯେଉଁ ପଛୁଆ ତାହା ହିଁ ସାଧନ ହୋଇପାରୁଛି ଏବଂ ତା ସାଙ୍ଗରେ ଆମର ଯେଉଁ ଆଇଡ଼େଣ୍ଟିଫିକେସନ୍, ମୁଖ୍ୟମନ୍ତ୍ରୀ ବଡ଼ କଥା କହିଛନ୍ତି ଯେ ଆମେ ଓଡ଼ିଆ ହିସାବରେ ଆମର ଯେଉଁ ଆଇଡ଼େଣ୍ଟିଟି ରହିଛି ଏକ ଭାଷାଭିତ୍ତିକ ପ୍ରଦେଶ ଭାବରେ, ତେଣୁ ଆମ ଭାଷା, ଆମ ସଂସ୍କୃତି, ଆମ ପାଣି ପବନ ଏବଂ ତାକୁ ନେଇ ଆମର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଆମ ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ସାଙ୍ଗରେ ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଏକୁ ଆମେ କିଭଳି ଭାବରେ ତାର ଅଭିବୃଦ୍ଧି ହେବା ପାଇଁ ଲୋକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକଙ୍କର ସଦିଚ୍ଛା, ସମର୍ଥନ, ଜଗନ୍ନାଥଙ୍କ ଆଶୀର୍ବାଦରୁ ପାଉଛୁ। ନିଶ୍ଚୟ ଜନସାଧାରଣ ହେଉଛନ୍ତି ମାଲିକ, ପ୍ରକୃତ ମାଲିକ, ଏବଂ ଓଡ଼ିଶାର ଯେହେତୁ ଆଞ୍ଚଳିକ ଦଳ, ସେ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି।